ଓ କାହ୍ନାର ଜିଦିକୁ ତାହେଲେ ଟିକେ ଦେଖ, ଦିନ ଯାକ ଧୂଳି ମଳି ହେଇ ଏବେ ଜିଦି କରୁଛି, ମୋତେ ପୁରା ଗାଧେଇ ଦିଅ ଆଉ ସେଣ୍ଟେଡ଼ କର, ମୋତେ ସଜ, ନହେଲେ ମୁଁ ଶୋଇବି ନାହିଁ। ଆଚ୍ଛା ହଉ ବାବା, ଠିକ୍ ଅଛି, ଆମେ ତାହେଲେ ତାକୁ ଟିକେ ସଜବାଜ କରେଇବା ଆଉ ଗାଧେଇବା। ତାର ଗାଧେଇବା ପାଇଁ ତାର ମାନେ ପୀତାମ୍ବରୀ ର ଗାଧେଇବା ପାଇଁ ପୁରା ରେଡି ହେଇଯାଇଛି ସାମାନ, ପୁରା ଫ୍ରେସ୍ ୱାଟର, ତା ସହିତ ପୀତାମ୍ବରୀ, ତାପରେ ଅମ୍ବର, ତାପରେ ତାର ଲିପଷ୍ଟିକ, କାଜଲ, ମସ୍କୋରା, ତା ସହିତ ନ୍ୟୁ ଡ୍ରେସ ଗୋଟେ ଦେଖନ୍ତୁ, କେଡେ କୁନି ଡ୍ରେସଟେ ହେଇଛି, କେତେ କ୍ୟୁଟ୍ ଲାଗୁଛି। ତା ସହିତ ତା ପ୍ୟାଣ୍ଟ ବି ଦେଖନ୍ତୁ, କେତେ କୁନି ପ୍ୟାଣ୍ଟଟେ। ଆପଣମାନେ ଯଦି ଅର୍ଡର କରିବା ପାଇଁ ଚାହୁଁଛନ୍ତି ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣେଇଲେ ଆମେ ମାନଙ୍କୁ ଆପଣଙ୍କୁ ଅର୍ଡର କରି ଗୋଟେ ଗୋଟେ ଦେବୁ, ଗୋଟେ ଗୋଟେ ଦେବୁ, ଆପଣମାନେ ପିନ୍ଧିବେ, ରାତିରେ ପିନ୍ଧିକି ଶୋଇବେ। ତାପରେ ଏବେ ଷ୍ଟାର୍ଟ ହବ ଆମ କାନୁର ଗାଧେଇବା, ଦେଖନ୍ତୁ ସେ ଆମର କେତେ ଖେଳି ଖେଳିକା ଗାଧେଇବେ ଆଉ କେମିତି ମେକଅପ୍ ନେବେ। ଫାଷ୍ଟ କଣ କରିବା, ଫାଷ୍ଟ ଏଇଟା ଆମର ଯୋଉ ହ୍ୱାଇଟ ଆଗେ ଟିସୁ ପେପରରେ ତାକୁ କଣ କରିବା, ଟିସୁ ପେପରରେ ତାର ପୀତାମ୍ବରୀ ଡ୍ରେସଟା ଆଗେ ଖୋଲି ଦିଅ। ଡ୍ରେସଟା ଖୋଲି ଦିଅ, ଶାନ୍ତିରେ ସେ ଗାଧେଇ ନଙ୍ଗୁ ହେଇଯିବେ, ଗୋପାଳ ବି ନଙ୍ଗୁ ହେଇଯିବ। ଦେଖନ୍ତୁ ଖେଳି ଖେଳିକି ପୁରା ଡ୍ରେସକୁ କେମିତି ଧୂଳି କରି ପକେଇଛି। ଆରେ ନଙ୍ଗୁ ବାବା, ହେଇ ନଙ୍ଗୁ ହେଇଗଲେ, ଇସ୍ କୁଟୁ କୁଟୁ। ଏବେ ଦେଖନ୍ତୁ ପୀତାମ୍ବରୀ ନା ଏଇଟା ପୀତାମ୍ବରୀରେ କେମିତି ନିଜକୁ ଏବେ ସିଏ ମେକଅପ୍ କରିବେ। ଯେମିତି ଆପଣ ମାନେ ଗାଧେଇଲା ବେଳେ ସାମ୍ପୋ ସାବୁନ ୟୁଜ କରୁଛନ୍ତି ସେମିତି ସେ ତାଙ୍କର ପୀତାମ୍ବରୀ ୟୁଜ କରିକି ଡେଲି ଡେଲି ଗାଧାନ୍ତି। ଗାଧୁଆ ଏବେ ସରିଗଲା, ତାପରେ ଏବେ ଆସିକି ପୁରା ଶୀତରେ ପୁରା ଥରୁଛନ୍ତି, ତାପରେ ସେ ଏବେ ପୋଛା ହେବେ, ଟିକେ ଥଣ୍ଡା ଧରିଯିବ ନା। ସଜଉଛନ୍ତି
ଏବେ ପୁରା ଫ୍ରେସ୍ ହେଇଗଲେ ଏବେ ତାଙ୍କର ଡ୍ରେସ୍ ପିନ୍ଧିକି ପୁରା ମେକଅପ୍ ଷ୍ଟାର୍ଟ ହବ। ଆଗେ ତା ପ୍ୟାଣ୍ଟଟା ପିନ୍ଧେଇ ଦିଅ, ନଙ୍ଗୁ ହେଇଯାଉନି ନା, ଆଗେ ପ୍ୟାଣ୍ଟ ପିନ୍ଧେ। ତାପରେ ତା ଡ୍ରେସ୍ଟା ତା ବ୍ୟୁଟିଫୁଲ ହେଇଛି ତା ଡ୍ରେସ୍ଟା, ତାପରେ ତାଙ୍କ ଡ୍ରେସ୍ଟା ପିନ୍ଧିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହଉଛନ୍ତି, ଆହୁରି ଭଲ ଦେଖାଯିବ। ପ୍ରଥମେ ତାଙ୍କର ଝରଣା ଦିଦି ଆଇବ୍ରୋଟା ବନଉଛନ୍ତି। ତାପରେ ତାକୁ ଗୋଟେ ଭଲ କଲରଫୁଲ ଗୋଟେ ବିନ୍ଦି ଲଗେଇ ଦବା, ଡ୍ରେସ୍ କୁ ମାନେ ମ୍ୟାଚ୍ କରିକି ଗୋଟେ ଲଗାଅ। ଗ୍ରୀନ କଲର କିଛି ଅଛି ଯଦି ଲଗାଅ, ଆପଣ ମାନେ ମ୍ୟାଚ୍ କରିକି ପିନ୍ଧୁଛନ୍ତି, ଆଉ ସିଏ ଆଉ ବୋଧେ ମ୍ୟାଚ୍ କରିକି ପିନ୍ଧିବେ ବୋଧେ। ଦେଖନ୍ତୁ ସିଏ ବି ମ୍ୟାଚ୍ କରିକି ପିନ୍ଧୁଛନ୍ତି। ତାପରେ ତାକୁ ତାଙ୍କୁ ଟିକେ ଲିପଷ୍ଟିକ୍ ଲଗେଇ ଦିଅ, ଏବେ ଆମ କୁନି ପୁଅ ଲିପଷ୍ଟିକ୍ ବି ଲଗେଇଦେଲେ। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛନ୍ତି। ତାପରେ ସେ ଅମ୍ବର ଲଗେଇବେ, ଅମ୍ବରଟା ଟିକେ ଲଗେଇଦେବ।
ठीक है ये ये खाली कैप पे चला दे दे हां झरणा दीदी एवं कानू को आम अम्बल लगे दूसरी देखु कते सुंदर लगुच अम्बल लगे से पाखे कते जोर से हसुचं खुशी खुशी गले से खुशी गोटे चॉकलेट खाई चॉकलेट गोटे चॉकलेट क्रिसमस चॉकलेट लव चॉकलेट व्हाइट मिल्की तार फेवरेट चॉकलेट एटा बहुत पसंद तार चॉकलेट आ जते बेले भी दिए ना सब बेले खाई दिए आ जे भी मु तार एटा खाए ना तो पूरा तुळा खाइला भली लागे खुशी खुशी चॉकलेट खाउछन दियो बहुत खुशी जे मु कान्हा को रखी आउ मो सागर सांता और फ्लिप्सा आंटी आउ तो सी बहुत आम दुज मान भल लगे तार सब कम कले फिल हुए जे आम पाखे गोटे छोट छुआटे अच्छी तो भगवान को आशीर्वाद तो कई आम जाणिने केमिका तो लगे जे यही सब करने किसीटा मुमेंट तांगे रहा लगे एम रेडी गले कानू कुनी पुओ एबे मेकअप नहीं सरला पर पुणी किस समय शिवे देखु काना आम पूरा रेडी गला तो आपण मान को केमती लगला मत वीडियो माध्यम रे कमेंट कर जनातु आउ मो चैनल को लाइक आउ शेयर कमेंट आउ सब्सक्राइब करने जमा भी भूलु ना आपण माने भी कान्हा को आणिकी भी आपण को घर रखतु देखिबे आपण को लाइफ रे बहुत ना बहुत किछी ना किछी चेंजेस आसीबो आ निहाति भी आपण को बहुत खुशी लागिबो धन्यवाद वीडियोटा आपण प्रथम रो शेष जाय देखि दिबारु।